କି କାଳିଆ ଟଙ୍କା କେବେ ମିଳିବ ତ ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯାହାକି ଓଡ଼ିଶା ସରକାର ଘୋଷଣା କରିଛନ୍ତି କି ଏହି ସପ୍ତାହରେ କାଳିଆ ଟଙ୍କା ମିଳିବ ଯାହାକି 5,000 ଟଙ୍କା ଲେଖାଏଁ ମିଳିବ 28 ଲକ୍ଷ ଚାଷୀଙ୍କୁ ଏହି ଯେଉଁ 5,000 ଟଙ୍କା ମିଳିବ ତେବେ ଆପଣ କିପରି ଡିଟେଲ୍ସ ଆପଣଙ୍କର ଚେକ୍ କରିବେ ଏବଂ କାହାକୁ କାହାକୁ ସବୁ ମିଳିବ ତ ଏଇ ଭିଡ଼ିଓରେ ଜାଣିବା ସେଥିପାଇଁ କାଇଣ୍ଡଲି ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯାହାକି ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଇବି ଏବଂ ତା ସହିତ ଆପଣ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହିଁ ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଫ୍ରେଣ୍ଡ ବର୍ତ୍ତମାନ ଆମେ ଜାଣିବା କାହାକୁ ଏଇ ଟଙ୍କା ମିଳିବ ଏବଂ କାହାକୁ ଏଇ ଟଙ୍କା ମିଳିବନି। ତ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି କାଳିଆ ଯେଉଁ ଯୋଜନା .co.in ଯେଉଁଟାକି ଅଫିସିଆଲ ୱେବସାଇଟ୍ ରହୁଛି ତ ଏଥିରେ ପୁରୁଣା ଲିଷ୍ଟ ଯେଉଁମାନଙ୍କର ପୁରୁଣା ହିତାଧିକାରୀଙ୍କର ନେମ୍ ଅଛି ତ ସେଇମାନେ ହିଁ ପାଇପାରିବେ ଏବଂ ତା ସହିତ ନୂଆ ଲିଷ୍ଟ ତ ଆପଣ ଜାଣିଥିବେ ନୂଆ ଲିଷ୍ଟ ବର୍ତ୍ତମାନ ଆସିନାହିଁ ଏବଂ ଯେଉଁମାନେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିବେ ଯଦି ତାଙ୍କର ଷ୍ଟାଟସ୍ ସକ୍ସେସଫୁଲ୍ ଦେଖାଉଛି ତ ସେଇମାନେ ହିଁ ପାଇପାରିବେ। ତ ମୁଁ ଆପଣଙ୍କୁ ଫାଷ୍ଟ ଜଣାଉଛି ଆପଣ ପୁରୁଣା ଲିଷ୍ଟ କେମିତି ଚେକ୍ କରିବେ। ତ ବହୁତ ଜଣ ଲୋକ ଜାଣିଥିବେ ଅଲରେଡ଼ି ତ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଜଷ୍ଟ ମୁଁ ଆପଣ ଜଣାଉଛି। ତ ଆପଣ ନିଜ ମୋବାଇଲରେ ଯେକୌଣସି ବ୍ରାଉଜର୍କୁ ଓପନ୍ କରିବେ kaliya.co.in ସର୍ଚ୍ଚ କରିବେ ଏଇ ପେଜ୍ ପଳେଇ ଆସିବ ମୁଁ ଲିଙ୍କ ମଧ୍ୟ ଦେଇଦେଇଛି। ତ ତାପରେ କ୍ଲିକ୍ କଲେ ଏଇ ପେଜ୍କୁ ପଳେଇ ଆସିବେ ତ ଏଇଠି ଆପଣ 3 ଲାଇନ୍ ଅପସନ୍ ଅଛି ତାପରେ କ୍ଲିକ୍ କରିକି ହିତାଧିକାରୀ ଦେଖିବାର ତ ଲେଖାହେଇଛି ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲାପରେ ଏଇଠି ଆପଣ ନିଜର ଡିଷ୍ଟ୍ରିକ୍ଟ ବ୍ଲକ୍ ଏବଂ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିକି ଭ୍ୟୁ ଉପରେ କ୍ଲିକ୍ କରିଦେବେ କଲାପରେ ଆପଣ ଲିଷ୍ଟ ପଳେଇ ଆସିବ ତ ଯାହାକି ପୁରୁଣା ଲିଷ୍ଟ ନୂଆ ଲିଷ୍ଟ ବର୍ତ୍ତମାନ ଆସିନାହିଁ। ତ ବର୍ତ୍ତମାନ ପୁରୁଣା ଲିଷ୍ଟ ଯଦି ଆପଣଙ୍କ ଏଥିରେ ନେମ୍ ଅଛି ତ ଏଇଟା କନଫର୍ମ ଆପଣ ପାଇବେ ଏବଂ ତା ସହିତ ଆପଣ ଜଣାଇ ଦେଉଛନ୍ତି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏବଂ ଆଧାର କାର୍ଡ଼ ଡିଟେଲ୍ସ ଯଦି ସଠିକ୍ ଅଛି ତାହେଲେ ଆପଣଙ୍କୁ ଏହି ପଇସା ମିଳିବ ଯାହାକି ଅଲରେଡ଼ି ମେନ୍ସନ୍ ହୋଇଛି ତାକୁ ମଧ୍ୟ ମୁଁ ଆଗକୁ ଦେଖାଇବି ସେଥିପାଇଁ ଭିଡ଼ିଓ କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ସହିତ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଯେଉଁମାନେ ଆପ୍ଲାଏ କରିଥିଲେ ତ ସେଇମାନେ ଯଦି ତାଙ୍କର ସକ୍ସେସଫୁଲ୍ ଅଛି ତାହେଲେ ଆପଣ ପାଇପାରିବେ। ତ ଆପଣ ଅଲରେଡ଼ି ଜାଣିଥିବେ ଯେତେବେଳେ ଆପ୍ଲାଏ କରିଥିବେ ଆପଣ ଗୋଟେ ଟୋକନ୍ ନମ୍ବର ମିଳିଥିବ ତ ସେଇ ଟୋକନ୍ ନମ୍ବରକୁ ଆପଣ ଯଦି ଚେକ୍ କରୁଛନ୍ତି ଯଦି ଶୋ କରୁଛି ଆପଣ ସକ୍ସେସଫୁଲ୍ ଯେଉଁଟାକି ଇଲିଜିବୁଲ୍ ଅଛନ୍ତି ତାହେଲେ ଆପଣଙ୍କୁ ମିଳିବ। ତ କେମିତି ଚେକ୍ କରିବେ ତ ଆପଣ ସେଇ ଏଇ ଅଫିସିଆଲ୍ ୱେବସାଇଟ୍କୁ ପଳେଇ ଆସିବେ ଲିଙ୍କ୍ ଦେଇଦେଇଛି kaliya.co.in ଯଦି ସର୍ଚ୍ଚ କରୁଛନ୍ତି ତ ଓପନ୍ କରିବେ। ଓପନ୍ କଲାପରେ ଆପଣ ଦେଖିବେ ଏଇଠି ଗୋଟେ ଉପର ଲେଖାହେଇଛି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ତାପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲାପରେ ଏଇଠି ଆପଣ ଦେଖୁଥିବେ ଟ୍ରାକ୍ ୟୋର୍ ଆପ୍ଲିକେସନ୍ ଗୋଟେ ଡିଟେଲ୍ସ ଲେଖାହେଇଛି ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲାପରେ ଏଇଠି ଆପଣଙ୍କ ଆଧାର ନମ୍ବର ଆଇଦର ଟୋକନ୍ ନମ୍ବର ତ ଆପଣ ଏଠି ନିଜର ଏଣ୍ଟର କରିବାକୁ ପଡ଼ିବ। ତ ମୁଁ ଗୋଟେ ଟୋକନ୍ ନମ୍ବର ମୋ କତିରେ ଅଛି ତ ବର୍ତ୍ତମାନ ମୁଁ ଏଣ୍ଟର କରି ଦେଖାଇ ଦେଉଛି ଆପଣ କେମିତି ଶୋ କରିବେ ଏବଂ ଆପଣ କିପରି ଜାଣିପାରିବେ ଆପଣଙ୍କୁ ଏଇ 5,000 ଟଙ୍କା ମିଳିବ କି ନାହିଁ। ତ ଏଇଟା ଉପରେ ଏଣ୍ଟର କଲାପରେ ଶୋ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲାପରେ ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଷ୍ଟାଟସ୍ ପଳେଇ ଆସିଲା ତ ଏଇଠି ଦେଖିପାରୁଥିବେ ଆଧାର ନମ୍ବର ପଳେଇ ଆସୁଛି ଏବଂ ତା ସହିତ ଫାର୍ମର କାଟାଗୋରୀ ଯେଉଁଟା କେଉଁ ଫାର୍ମରେ ଯାଉଛନ୍ତି LAH ଯେଉଁଟାକି ଭୂମିହୀନ ଚାଷୀ ଯାଉଛନ୍ତି ସେମାନେ ଏବଂ ତାଙ୍କର ଆପ୍ଲିକାଣ୍ଟ ନେମ୍ ଆପଣଙ୍କର ପଳେଇବ। ନେମ୍ ଆସିଲା ପରେ ତାଙ୍କ ଫାଦର ନେମ୍ ପଳେଇ ଆସୁଛି ଡିଷ୍ଟ୍ରିକ୍ଟ ପଳେଇ ଆସିବ ବ୍ଲକ୍ ଏବଂ ଗ୍ରାମ ପଞ୍ଚାୟତ ଭିଲେଜ ସବୁ ଆପଣ ଏଇ ଡିଟେଲ୍ସ ପଳେଇବ। ତ ଏଇଠି ଆପଣ ଦେଖିପାରୁଥିବେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍ ଯେଉଁଟାକି ଦେଖିପାରୁଥିବେ ତ ସେ ଆପ୍ଲାଏ କରିଥିଲେ ଡେଟ୍ ଅଫ୍ ଫିଲିଂ ଦେଖିପାରୁଥିବେ December 1, 2019 ଆପ୍ଲାଏ କରିଥିଲେ ଆକ୍ନଲେଜମେଣ୍ଟ ନମ୍ବର ଯେଉଁଟା ଟୋକନ୍ ନମ୍ବର ଏଇଠି ଆପଣ ଶୋ କରିବେ ତା ତଳେ ଦେଖିପାରୁଥିବେ ଟେକ୍ ଆକ୍ସନ୍ ବାଏ VAW। ତ ମୁଁ ଆପଣ ଜଣାଇଦେବାକୁ ଚାହୁଁଛି VAW ମାନେ ଭିଲେଜ୍ ଏଗ୍ରିକଲଚର୍ ୱାର୍କର୍ ତ ସିଏ ଏଇଟା ଆକ୍ସନ୍ ନେଇଥିଲେ କେବେ 1 February 2020 ଏବଂ ତା ସହିତ ଟେକ୍ ଆକ୍ସନ୍ ବାଏ BNO। ତ BNO ଜଣାଇଦେବାକୁ ଚାହୁଁଛି ବ୍ଲକ୍ ନୋଡାଲ୍ ଅଫିସର ଯେଉଁଟାକି ଭେରିଫାଏ କରିଥିଲେ 5 February। ତ ଏଇଠି ଆପଣ ଦେଖୁଥିବେ ତା ତଳେ ଆଉ ଥରେ ଲେଖାଯାଇଛି ଟେକ୍ ଆକ୍ସନ୍ ବାଏ DNO ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ନୋଡାଲ୍ ଅଫିସର ଯେଉଁଟାକି 11 February ଭେରିଫାଏ କରିକି ତାକୁ ଇଲିଜିବୁଲ୍ କରିଥିଲେ। ତ ଏଇଠି ଦେଖୁଥିବେ ଷ୍ଟାଟସ୍ ଆପଣଙ୍କୁ ଏଇଠି ଇଲିଜିବୁଲ୍ ଦେଖାଉଛି ଯେଉଁଟାକି ମୁଁ ଆପଣ ଜଣାଇଲେ ଆପଣ ଯଦି ଚେକ୍ କରିବେ ଏଇଠି ଇଲିଜିବୁଲ୍ ଦେଖାଉଛି ତାହେଲେ ଆପଣଙ୍କୁ ଏଇଠି 5,000 ଟଙ୍କା ଯେଉଁଟାକି ଏଇ ସପ୍ତାହରେ ସମସ୍ତଙ୍କୁ ମିଳିଛି ତ ଆସ୍ତେ ଆସ୍ତେ ଆପଣଙ୍କୁ ମଧ୍ୟ ମିଳିବ ତ କୌଣସି ଅସୁବିଧା ହେବାର ନାହିଁ। ଏବଂ ଏଇଠି ଦେଖିପାରୁଥିବେ ତାଙ୍କର ବ୍ୟାଙ୍କ ଡିଟେଲ୍ସ ସବୁ ଡିଟେଲ୍ସ ଶୋ କରିଦେଇଛି ତ ତାଙ୍କୁ ଏଇଠି ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଥିଲା ଏବଂ ତାଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁ ଅଛି ସେଇଟା ମିଳିନଥିଲା ସେଥିପାଇଁ ସେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିଲେ ଯେଉଁଟାକି ଫେଲୋର ହୋଇଯାଇଥିଲା ତ ସେଥିପାଇଁ ତାଙ୍କୁ ଏଇଟା ଯେଉଁ 5,000 ଟଙ୍କା ଅଛି ତ ଏଇ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କୁ ମିଳିଯିବ। ସେମିତି ଆପଣ ଯଦି ଇଲିଜିବୁଲ୍ ଦେଖାଉଛି ଏବଂ ପ୍ରଥମ କିସ୍ତି ପାଇଛନ୍ତି କି ଯେଉଁ ଟୋଟାଲି କୌଣସି କିସ୍ତି ପାଇନାହାନ୍ତି ତାହେଲେ ଆପଣଙ୍କୁ ଏଇଠି ମିଳିଯିବ। ତ ଆପଣ ଏଇ ଟାଇପ୍ର ନିଜର ଟୋକନ୍ ନମ୍ବର ଚେକ୍ କରି ଯଦି ଆପଣ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଛନ୍ତି ତାହେଲେ ଟୋକନ୍ ନମ୍ବର ଚେକ୍ କରିକି ଆପଣ ଚେକ୍ କରିପାରିବେ। ଯଦି ଆପଣ ଜାଣିନାହାନ୍ତି ଚେକ୍ କରିକି ତ ଷ୍ଟାଟସ୍ ଜାଣିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରନ୍ତୁ ତଳେ ଆପଣ ଟୋକନ୍ ନମ୍ବର ମୁଁ ଆପଣଙ୍କୁ ଜଣାଇଦେବି ଆପଣ ଇଲିଜିବୁଲ୍ ଅଛନ୍ତି କି ନାହିଁ। ତ ଅଲରେଡ଼ି ତ ଆପଣ ଭିଡ଼ିଓ ଦେଖିଲେ ଆପଣ ଏଇ ଟାଇପ୍ର ଚେକ୍ କରି ଜାଣିପାରିବେ। ତେବେ ଫ୍ରେଣ୍ଡ ଆପଣ ଦେଖିପାରୁଥିବେ ଯେଉଁଟାକି ମୁଁ ଆପଣ ଦେଖାଉଛି ଆସନ୍ତା ସପ୍ତାହରେ ବଣ୍ଟା ହେବ କାଳିଆ ସହାୟତା ଯେଉଁଟାକି ମୁଁ ଆପଣଙ୍କ ସମ୍ବାଦ ପେପରରେ ଆସିଥିଲା
जोड़ा कि आपको 2 तारीख से अपडेट होता तो आप देखते ये सब डिटेल्स लिखाई जोड़ा कि 28 लाख चाषी को मिले और सहित जोड़ा कि स्टार्टिंग आप मिली जनईली कि जो चाषी आधार कार्ड बैंक खाता अन्न बरणी ठीक रहा ही देवाई सरकार चिंता करदी आप संपूर्ण डिटेल्स ठीक अच्छे आपको प्रथम यहाँ मिल जाए तो 28 लाख चाषी को सहायता मिले तो आप देखिपारे बर्तमान डिटेल्स पलैसे अपडेट भी पलैसे तो आस्ते आस्ते आपर जब लिस्ट नेम अच्छी सहित अनलाइन ग्रीभेन्स अप्लाई कर सक्सेसफुल अच्छी तेल आपको ये डिटेल्स मिल जाव जदि आप ग्रीभेन्स अनलाइन फॉर्म जो अप्लाई करते जो आप इलीजिबल देखनी तेल कौन पे देखते तले भी आपको लिखाई थे कौन पे देखने तो सही आप पढ़ जापर ये आप किसी भूल करते से आपको मिलने तो यही टाइप आपको पैसा जोटा कि मिल जाव डेफिनेट ये आज गोटे छोटिया भिड जदि आपड़ो भल लगे निश्चय लाइक करेंगे और यही टाइप अपडेट वीडियो जानापी आम चैनल को सब्सक्राइब करें जहाँ फल संपूर्ण डिटेल्स जानपर तो फ्रेंड आज ये जय जगन्नाथ।